ଆମ ଦେଶର ନାମ କ'ଣ? ଭାରତ। ଆମ ରାଜ୍ୟର ନାମ କ'ଣ? ଓଡ଼ିଶା। ଆମ ଦେଶର ରାଜଧାନୀ ନାମ କ'ଣ? ନୂଆଦିଲ୍ଲୀ। ଆମ ରାଜ୍ୟର ରାଜଧାନୀ ନାମ? ଭୁବନେଶ୍ୱର। ଆମ ଦେଶ ରାଜ୍ୟ ସଂଖ୍ୟା କେତେ? 28। ଆମ ରାଜ୍ୟରେ ଜିଲ୍ଲା ସଂଖ୍ୟା କେତେ? 30। ଗୋଟିଏ ସପ୍ତାହ କେତେ ଦିନ? 7 ଦିନ। ଗୋଟିଏ ବର୍ଷ କେତେ ଦିନ? 300 ଦିନ। କେଉଁ ପଶୁକୁ ମରୁଭୂମିର ଜାହାଜ କୁହାଯାଏ? ଉଟ। ABCD କେତୋଟି ଅକ୍ଷର? 26 ଅକ୍ଷର। କେଉଁ ଦିଗରେ ସୂର୍ଯ୍ୟ ଉଦୟ ହୋଇଥାଏ? ପୂର୍ବ ଦିଗରେ। କେଉଁ ଦିଗରେ ସୂର୍ଯ୍ୟ ଅସ୍ତ ହୋଇଥାଏ? ପଶ୍ଚିମ ଦିଗରେ। ବର୍ଷକୁ କେତେ ମାସ? 12 ମାସ। ଜଙ୍ଗଲରେ ରାଜା କିଏ? ସିଂହ। ପୃଥିବୀରେ କେତୋଟି ମହାସାଗର ଅଛି? 5ଟି। ଜାତିର ପିତା କିଏ? ମହାତ୍ମାଗାନ୍ଧୀ। କେଉଁ ମାସର ଦିନ ସଂଖ୍ୟା କମ୍? ଫେବୃଆରୀ। ଗୋଟିଏ ଦିନ କେତେ ଘଣ୍ଟା? ଗୋଟିଏ ଦିନ କେତେ ଘଣ୍ଟା? ଗୋଟିଏ ଦିନ କେତେ ଘଣ୍ଟା? 24 ଘଣ୍ଟା। ଗୋଟିଏ ବର୍ଷରେ କେତୋଟି ସପ୍ତାହ ପଡ଼ିଥାଏ? 5ଟି। ଗୋଟିଏ ବର୍ଷରେ କେତୋଟି ସପ୍ତାହ ପଡ଼ିଥାଏ? 52ଟି। ଭେରି ଗୁଡ୍।